ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ରେକର୍ଡ ରୁମ୍ ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି, ଯାହାକି ଆବଶ୍ୟକୀୟ ରକ୍ଷଣାବେକ୍ଷଣ ଓ କର୍ମଚାରୀଙ୍କ ଅଭାବରୁ ଲୋକମାନେ ରାଜସ୍ୱ ସୂଚନା କିମ୍ବା ରେକର୍ଡ କପି ପାଇପାରୁନାହାନ୍ତି। ତେବେ ବିଶେଷ କରି ଚତୁର୍ଥ ବନ୍ଦୋବସ୍ତର ରେକର୍ଡଗୁଡ଼ିକ ଅତି ପୁରାତନ ହୋଇଥିବାରୁ ସେଗୁଡ଼ିକୁ ହାତରେ ଧରିଲେ ଗୁଣ୍ଡ ହୋଇଯାଉଛି। ଏପରିକି 1993 ମସିହାରେ ଜିଲ୍ଲା ଗଠନ ହେବା ପରେ ବି ଆଜି ଯାଏଁ ବଲାଙ୍ଗୀର ଜିଲ୍ଲାପାଳଙ୍କ ରେକର୍ଡ ରୁମ୍ରୁ ସୁବର୍ଣ୍ଣପୁର ରେକର୍ଡ ରୁମ୍କୁ ରାଜସ୍ୱ ରେକର୍ଡଗୁଡ଼ିକ ଅଣାଯାଇପାରିନାହିଁ, ଫଳରେ ଜିଲ୍ଲାର ଜନସାଧାରଣମାନେ ରାଜସ୍ୱ ସୂଚନା ଓ ରେକର୍ଡ କପି ପାଇଁ ପ୍ରାୟ 50 କିଲୋମିଟର ଦୂର ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଦୌଡ଼ିବାକୁ ପଡ଼ୁଛି। ତେଣୁ ଏ ସମ୍ପର୍କରେ ଜିଲ୍ଲା ଓକିଲ ସଂଘ ଓ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବାରମ୍ବାର ଆପତ୍ତି ଅଭିଯୋଗ କରାଯାଉଥିଲେ ବି ଏତେ ବଡ଼ ସମସ୍ୟା ପ୍ରତି କେହି ଗୁରୁତ୍ୱ ଦେଉନାହାନ୍ତି। ଦେଖନ୍ତୁ ଆଜ୍ଞା, ଚତୁର୍ଥ ବନ୍ଦୋବସ୍ତ ଯେଉଁଟାକି 1963 ମସିହାରେ ହେଇଥିଲା, ଚତୁର୍ଥ ବନ୍ଦୋବସ୍ତର ଯେଉଁ ରେଭିନ୍ୟୁ ରେକର୍ଡ଼ସ୍ ଅଛି, ଯେଉଁଟାକି ଏଇ ଜିଲ୍ଲାର ମାନେ ଜନସାଧାରଣଙ୍କର ସମ୍ପତ୍ତିର ଗୋଟେ ମୂଳ ପଞ୍ଜିକା, ତା ଅଧା ଆସିଛି ଆମ ଜିଲ୍ଲାପାଳ ଅଫିସକୁ ଆଉ ଅଧା ବଲାଙ୍ଗୀର ଜିଲ୍ଲାପାଳ ଅଫିସରେ ତରାପଟିଆ ପଡ଼ିକିରି ଖତ ଖାଉଛି। ଆମର ଜିଲ୍ଲାପାଳ କି ଆମର ରେଭିନ୍ୟୁ ବାଲା ଯାଇକିରି ସେଟା ଆଣିପାରୁନାହାନ୍ତି। ଯେଉଁଟା ଆଣିଛନ୍ତି, ଅତି ଦୁଃଖ ପରିତାପର କଥା ହେଲା, ଲଜ୍ଜାଜନକ କଥା ଆଜ୍ଞା, ଜିଲ୍ଲା ପ୍ରଶାସନକୁ ଲଜ୍ଜା ଲାଗିବା କଥା ଯେ ତାକୁ ତଳେ ପକାଇକି ରଖିଛନ୍ତି, ଗୋଟେ ଆଲମିରା ତାକୁ ଦେଇପାରୁନାହାନ୍ତି। ଦୁଇଟା ଷ୍ଟାଫ୍ ଦେଇକରି ଆଜ୍ଞା ଆଲମିରାରେ ତାକୁ ସଜେଇକିରି ରଖିଲେ ଶହ ଶହ ବର୍ଷର ରେଭିନ୍ୟୁ ରେକର୍ଡ଼ସ୍ ରହିପାରନ୍ତା। ଅନ୍ୟପକ୍ଷରେ ପଞ୍ଚମ ବନ୍ଦୋବସ୍ତ 1997 ମସିହାରୁ ସରିଗଲାଣି, 1997 ମସିହାରୁ ସେ ରେକର୍ଡ଼ ଜିଲ୍ଲାକୁ ଆଣିବା କଥା, ସେଇଟା ଅଣାଯାଉ ନାହିଁ। ଆମେ ତୁରନ୍ତ ଦାବି କରୁଛୁ କି ଜିଲ୍ଲାପାଳ ମ୍ୟାଡ଼ାମ୍ ଏ ଉପରେ ଦୃଷ୍ଟି ଦେଇକରି ଯେଉଁ ଚତୁର୍ଥ ବନ୍ଦୋବସ୍ତ ରେକର୍ଡ଼ ରହିଛି ବଲାଙ୍ଗୀର ଜିଲ୍ଲାପାଳ ଅଫିସରେ ତାକୁ ତୁରନ୍ତ ଅଣାଯାଉ, ପଞ୍ଚମ ବନ୍ଦୋବସ୍ତ ରେକର୍ଡ଼ ସମ୍ବଲପୁର ସେଟଲମେଣ୍ଟ ଅଫିସରୁ ତୁରନ୍ତ ଅଣାଯାଉ, ଏବଂ ତାକୁ ଗୋଟେ ଭଲ ସୁଉଚ୍ଚ ରେକର୍ଡ଼ ରୁମ୍ କରିକିରି ତାକୁ ଅଗ୍ନି ନିରାପତ୍ତା ମାନେ ଲଗେଇକିରି ସେ ଜାଗାରେ ତାକୁ ଆଲମିରା ନେଇକିରି ମାନେ ଇୟର୍ ୱାଇଜ୍, ଭିଲେଜ୍ ୱାଇଜ୍, ମୌଜା ୱାଇଜ୍, ଥାନା ୱାଇଜ୍ ରଖିବା ପାଇଁ ଆମେ ଦୃଢ଼ ଦାବି କରୁଛୁ। ଅନ୍ୟପଟେ ଏବେ ଚତୁର୍ଥ ବନ୍ଦୋବସ୍ତର ଯାହା ବି ରାଜସ୍ୱ କାଗଜ ଆଦି ରହିଛି ସେଗୁଡ଼ିକୁ ସ୍କାନ୍ କରି ରଖିବା ପାଇଁ ଦାବି ହେଉଛି। ଆଉ ରେକର୍ଡ଼ଗୁଡ଼ିକ ଅତି ପୁରୁଣା ଓ ସବୁ ଚିରି ଯାଇଥିବା ବେଳେ ରେକର୍ଡ଼ ସହକାରୀଙ୍କୁ ରେକର୍ଡ଼ ଖୋଜି ବାହାର କରିବା ପାଇଁ ବେଶ୍ କଷ୍ଟ ସ୍ୱୀକାର କରିବାକୁ ପଡ଼ୁଛି। ତେଣୁ ପୁରୁଣା ରେକର୍ଡ଼ଗୁଡ଼ିକ ସୁରକ୍ଷା ଦେବା ସହିତ ବଲାଙ୍ଗୀର ଜିଲ୍ଲାରେ ରହିଥିବା ରେକର୍ଡ଼ ସବୁକୁ ଜିଲ୍ଲାକୁ ଆଣିବାକୁ ଦାବି ହେଉଛି, ଯାହାକୁ ନେଇ ବର୍ତ୍ତମାନର ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରାଯିବାରୁ ସେ ଏ ଦିଗରେ ଆବଶ୍ୟକ ପଦକ୍ଷେପ ନିଆଯାଉଥିବା କହିଛନ୍ତି। ଭି ଆର୍ ଆୱେର୍ ଅଫ୍ ଦିସ୍ ଇସ୍ୟୁ, ଆଉ ଆମେ ଅଲରେଡ଼ି ଷ୍ଟେପ୍ସ ନେଇଛୁ, ବଲାଙ୍ଗୀରକୁ ବି କନ୍ଭେ କରାହେଇଛି, ଶୀଘ୍ର ହିଁ ଆମେ କିଛି ଆମେ ଇସ୍ୟୁକୁ ରିଜଲ୍ଭ କରିଦେବୁ। ମ୍ୟାଡ଼ାମ, ରେକର୍ଡ଼ ରୁମ୍ରେ ଅନେକ ରେକର୍ଡ଼ ନାଇଁ ମିଳିପାରେ ଏବଂ ରେକର୍ଡ଼ ମାତ୍ର ରକ୍ଷଣାବେକ୍ଷଣ ଲାଗି ଆବଶ୍ୟକ ଲୋକ ବି ନାଇଁ ନ କିମ୍ବା ମେଟେରିଆଲ୍ ବି ନାଇଁ? ଆବଶ୍ୟକ ଲୋକ ଅଛନ୍ତି ଓ ମଟେରିଆଲ୍ ବି ଅଛି, ଯାହା ରେକର୍ଡ଼ ନ ମିଳିବାର ପ୍ରୋବ୍ଲେମ୍ ଅଛି ସେଇଟା ଆମେ ଶୀଘ୍ର ହିଁ ରିଜଲ୍ଭ କରିବୁ। ମଡ଼ର୍ନ ରେକର୍ଡ଼ ରୁମ୍ ହେବାର ଲାଗି କାଣ ଦରକାର କରୁଛି? ଆମେ ଅଛୁ ବର୍ତ୍ତମାନ ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ।